ଗୁଡ୍ ଇଭିନିଂ। ତ ଯେନ୍ତାକି ଦେଖି ପାରୁଛନ୍, ଏଇଟା ବରଗଡ଼ ଧନୁଯାତ୍ରାର ଗୋଟେ ପାର୍ଟ ହେ, ବୟନ ଶିଳ୍ପ ମେଳା ଚାଲିଛି, ହସ୍ତଶିଳ୍ପ ମେଳା। ଆଉ ବହୁତ ଏରିଆ ଶାଢ଼ୀ ମାନେ ସମ୍ବଲପୁର ସେଠି ତ ବେସ୍ କରାହେଇଛି, ବହୁତ ଜାଗାରେ ଭିଡ଼ ବି ଥିଲା। ବର୍ତ୍ତମାନ କମି କମି ବସିଲା, ରାତି ବେଶୀ ହେଲା। ହଁ ସବୁଆଡ଼େ ଆଉଛି, କେନ୍ କିଏ ଗଲେ ସେମାନେ ହଁ ସାଢେ ଚୁଡ଼ା କେନ ଦେଖୁଥିବେ ଯେ ଆଉ
ଫ୍ରେଣ୍ଡସ୍ ଯେନ୍ତା କି ଭିଡ଼ିଓ ଦେଖିଲେ ଆଉ ଭିଡ଼ିଓ କେନ୍ତା ଲାଗ୍ଲା ଟିକେ କମେଣ୍ଟ ମାଧ୍ୟମରେ ବତାବେବି ଆଉ ଲାଇକ୍ଟେ ବି ଦେବି ଯଦି ଭଲ ଲାଗିଥିବା ଭିଡ଼ିଓ ବି ଲାଗିକି କରିବେ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ ଆସିଛନ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ବଟନ୍କେ ଟିକେ ପ୍ରେସ୍ କରି ଅଲ୍ ମୋର ରଖିଦେବେ ଏନ୍ତା ଏନ୍ତା ଯେତେ ବି ଭିଡ଼ିଓ ଆସ୍ବା ଆପଣମାନଙ୍କୁ ସେହି ଟାଇମ୍ରେ ନୋଟିଫିକେସନ୍ ମାନେ ଆସୁଥିବା ତ ଏନ୍ତା ଭିଡ଼ିଓ ଫେର୍ ଆଣିକରି ଆସ୍ମି ସେତ୍କି ତାଙ୍କେ ଅଲବିଦା ଦଉନ୍ ବାଏ।